ଜୟ ଜଗନ୍ନାଥ। ସମସ୍ତଙ୍କୁ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁତ୍ୱ ଏମିତି ଏକ ଡୋରି, ଯେଉଁ ଡୋରି ଦୁଇ ଜଣ ଅଚିହ୍ନା ଲୋକଙ୍କୁ ଏକାଠି କରିଦେଇଥାଏ। ଆଉ ଏ ଡୋରି ଏମିତି ମଜବୁତ ହୋଇଥାଏ କି ବନ୍ଧୁତ୍ୱକୁ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ କାୟମ ରଖିଥାଏ। ସେ ଡୋରି ମଣିଷ ହେଉ କିମ୍ବା ଜୀବଜନ୍ତୁଙ୍କ ସହ, ଯଦି ବନ୍ଧୁ ସଚ୍ଚା ହୋଇଥାଏ, ତେବେ ଦୁନିଆ ହାତ ଛାଡ଼ିଦେଲେ ମଧ୍ୟ ଦୋସ୍ତି କେବେ ସାଥ ଛାଡ଼ିନଥାଏ। ବନ୍ଧୁତ୍ୱ ପାଇଁ କେବଳ କଥା କୁହା ମଣିଷ ନୁହେଁ, ସଚ୍ଚା ଦିଲ ଜୀବଜନ୍ତୁ ବି ବନ୍ଧୁତ୍ୱକୁ ଶେଷ ପର୍ଯ୍ୟନ୍ତ ନିଭେଇଥାନ୍ତି। ଆଜି ବନ୍ଧୁତ୍ୱ ଦିବସରେ ଏମିତି ଏକ ବନ୍ଧୁତ୍ୱ ଉପରେ ସତ୍ୟ ଘଟଣାଟି କହିବୁ, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଛଳ ଛଳ ହେଇଯିବ। ତ ଆସନ୍ତୁ ଜାଣିବା ପୁରା ଘଟଣାଟି। ହାଚିକୋ। ଏହି କାହାଣୀରେ ହାଚିକୋ ନାମରେ ଏକ ଡଗ୍, ଯାହାର ଦୋସ୍ତି ଆଜି ବି ଟୋକିଓ ତଥା ସାରା ବିଶ୍ୱରେ ଶୁଣାଯାଇଥାଏ। ହାଚିକୋକୁ ଟୋକିଓ ୟୁନିଭର୍ସିଟିର ପ୍ରଫେସର ଏଜାବୁରୁ ୟୁନୋ ପୋଷା ଭାବେ ରଖିଥିଲେ। ପ୍ରଫେସର ୟୁନୋ ଏହି ଛୋଟ କ୍ୟୁଟ୍ ଡଗ୍କୁ ଷ୍ଟେସନ ପାଖରେ ଦେଖିଥିଲେ ଏବଂ ସେଇ ଛୋଟ ଡଗ୍ଟି ଏତେ ପସନ୍ଦ ଆସିଯାଇଥିଲା ଯେ ସେ ତାକୁ ନିଜ ଘରକୁ ଆଣିଦେଇଥିଲେ। କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ବହୁତ ଗଭୀର ଦୋସ୍ତି ହୋଇଯାଇଥିଲା। ପ୍ରଫେସର ସମସ୍ତଙ୍କ ଠାରୁ ହାଚିକୋକୁ ବେଶୀ ପସନ୍ଦ କରୁଥିଲେ। ନିଜର ପୁଅ ଭଳି ମଧ୍ୟ ତାର ଦେଖା ଚାହାଁ କରୁଥିଲେ। ପ୍ରଫେସର ଟୋକିଓ ୟୁନିଭର୍ସିଟିରେ ଲେକ୍ଚର ଥିଲେ, ତେଣୁ ସେ ପ୍ରତିଦିନ ଟ୍ରେନରେ ୟୁନିଭର୍ସିଟିକୁ ଯିବା ଆସିବା କରୁଥିଲେ। ପ୍ରଫେସର ଯେବେ ଘରୁ ବାହାରୁଥିଲେ, ହାଚିକୋ ମଧ୍ୟ ଷ୍ଟେସନ ପର୍ଯ୍ୟନ୍ତ ତାଙ୍କ ସହ ଚାଲି ଆସୁଥିଲା। ହାଚିକୋ ସକାଳେ ପ୍ରଫେସରକୁ ଛାଡ଼ିବା ପାଇଁ ଏବଂ ସନ୍ଧ୍ୟାବେଳେ ସେଇ ଟ୍ରେନର ସମୟ ଅନୁସାରେ ଷ୍ଟେସନ ବାହାରେ ପ୍ରଫେସରଙ୍କୁ ଅପେକ୍ଷା କରୁଥିଲା। ପ୍ରତିଦିନ ଏଇଭଳି ଯିବା ଆସିବା ଯୋଗୁଁ ହାଚିକୋ ଷ୍ଟେସନରେ ସମସ୍ତଙ୍କର ଚିହ୍ନା ହେବା ସହ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଯାଇଥିଲା। ସେଦିନ ଥିଲା 21 ମେ 1925 ତାରିଖ। ସବୁଦିନ ଭଳି ମଧ୍ୟ ସେଦିନ ହାଚିକୋ ଷ୍ଟେସନ ବାହାରେ ତାର ମାଲିକର ଅପେକ୍ଷା କରିଥିଲା। କିନ୍ତୁ ସେଦିନ ପ୍ରଫେସର ଆଉ ଆସିନଥିଲେ, କାରଣ ପ୍ରଫେସର ସେରବୁଲ ହମ୍ବ୍ରେଜ ନାମକ ଏକ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ୟୁନିଭର୍ସିଟିରେ କାର୍ଯ୍ୟ କରୁଥିବା ସମୟରେ ହିଁ ତାଙ୍କର ଅଚାନକ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାର ମାଲିକର ମୃତ୍ୟୁରେ ଅଜଣା ଥିବା ହାଚିକୋ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। କିନ୍ତୁ ଏତେ ସମୟ ଅପେକ୍ଷା କରିବା ଦେଖି ଷ୍ଟେସନର ଗାଇଡେନର ବାଧ୍ୟରେ ତାଙ୍କୁ ପ୍ରଫେସରଙ୍କ ଘରେ ଛାଡ଼ି ଦେଇଥିଲା। କିନ୍ତୁ ହାଚିକୋର ପ୍ରତିଦିନ ମାଲିକର ଯିବା ଆସିବା ସମୟରେ ଷ୍ଟେସନ ପାଖକୁ ଯିବା ଆସିବା ଲାଗି ରହିଥିଲା। ସେ ପ୍ରତିଦିନ ସକାଳେ ଷ୍ଟେସନ ପାଖକୁ ଯାଉଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ମାଲିକର ଫେରିବା ବାଟକୁ ଚାହିଁ ରହୁଥିଲା। ପ୍ରଫେସରଙ୍କ ଘରର ଅନ୍ୟ ସଦସ୍ୟ ତାକୁ ବହୁତ ଥର ରୋକିବାକୁ ଆଉ ପ୍ରଫେସରଙ୍କୁ ଭୁଲାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହାଚିକୋର ଦୋସ୍ତି ଏତେ ଦୃଢ଼ ହୋଇଥିଲା ଯେ ସମସ୍ତେ ତା ଆଗରେ ହାର ମାନି ଯାଇଥିଲେ। ହାଚିକୋ ନିଜର ବାକି 10 ବର୍ଷ ଏମିତି ନିଜ ମାଲିକର ଅପେକ୍ଷାରେ ବିତେଇ ଦେଇଥିଲା। ଷ୍ଟେସନ ପାଖକୁ ସେ ସକାଳେ ସନ୍ଧ୍ୟାରେ ପହଞ୍ଚି ଯାଉଥିଲା ଆଉ ଟ୍ରେନରୁ ବାହାରୁଥିବା ସବୁ ଯାତ୍ରୀଙ୍କ ମଧ୍ୟରୁ ମାଲିକକୁ ଖୋଜୁଥିଲା। ଧୀରେ ଧୀରେ ହାଚିକୋ ବିମାର ହେବାକୁ ଲାଗିଲା, କିନ୍ତୁ ଷ୍ଟେସନରେ ମାଲିକର ଅପେକ୍ଷା କେବେ ବି ଛାଡ଼ୁନଥିଲା। ଆଉ 8 ମାର୍ଚ୍ଚ 1935ରେ ସେଇ ଷ୍ଟେସନ ବାହାରେ ଦୁନିଆକୁ ଅଲବିଦା କରିଦେଇଥିଲା ହାଚିକୋ। ଆଜି ବି ଟୋକିଓ ନ୍ୟାସନାଲ ସାଇନ୍ସ ମ୍ୟୁଜିୟମରେ ତାର ଫଟୋ ଲାଗିଛି। ଏହା ଛଡ଼ା ଟୋକିଓରେ ତାର ଆଉ ତା ମାଲିକର ଏକ ମନ୍ୟୁମେଣ୍ଟ ଆଉ ଏକ ମକବରା ସ୍ଥାପନ ବି କରାଯାଇଛି। ହାଚିକୋର ଏକ ପ୍ରତିମୂର୍ତ୍ତି ଷ୍ଟେସନ ବାହାରେ କରାଯାଇଛି, ଯାହା ଆଜି ବି ଦେଖିବାକୁ ମିଳେ, ଯାହା ଆଜି ବି ଲାଗେ ଯେମିତି ଏବେ ବି ହାଚିକୋ ତାର ବନ୍ଧୁ ପ୍ରଫେସରକୁ ଅପେକ୍ଷା କରିଛି। ତ ଦର୍ଶକ ବନ୍ଧୁ, ଦେଖିଲେ କିଭଳି ଗୋଟେ କଥା କହିପାରୁନଥିବା ଏକ ଡଗ୍ ମଧ୍ୟ ନିଜର ଜୀବନର ଶେଷ ପର୍ଯ୍ୟନ୍ତ ତାର ବନ୍ଧୁତ୍ୱକୁ ନିଭେଇଥିଲା। କିନ୍ତୁ ଆଜି ବି ମଣିଷ ମଣିଷକୁ ହିଁ ପଚାରୁନାହିଁ। ଆଜି ବନ୍ଧୁତ୍ୱ ଦିବସରେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।